हाय नमस्कार जय जगन्नाथ वेलकम बैक टू आवर चैनल ननंदन भाउज ओडिया ब्लॉग आपण मैंने समस्ते केमती अच्छा होप सब भल थे आम भी भलरे अच्छु भगवान समस्त को भलरे रखु आज एक्चुअली आम रेडी होइछु आपण एबे टाइम देखि पारुथिबे एबे 9टा हो गलानी तो आम समस्ते रेडी हो जाइछु गोटे जगह को जीवा पाई पुओ भी एठी रेडी हेची सी एठी हला कथा हो बोली सब माने मते कहूची कि ए होची मते कहूची कि ए हाय को क्वाड जबु धन कहि देलु टिके एटा केडी एटा खाओ एटा लागना ए कहि देलु कि क्वाड जबु कहि देलु क्वाड जबु तू हां क्वाड जबु सेड जबु आ बाय कहि दियो बाय एपड़ देखा जाउनी बाय कहि दियो बाय तो समस्त आम रेडी हो गलुणी आ कि समय भितर आमर गाड़ी आसीजी आम जाऊँ गोटे जगह को आप आग को वीडियो टी देखिले आप जापर आम कुआड़े जाऊँ चलतु आज ब्लॉग टी स्टार्ट करवा आज दिन टी आम कौन कौन करूँ आप सहित मुझे शेयर करी कई छाड़ी तो नहीं मन जीवेनी आम जीवा मिसिकी आउ के मैम आउ के जीवा आउ के जीवा कहलु तो एबे आमे समस्ते बाहरुछु गाड़ी आसी गलानी आसो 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 जबु आसो गाड़ी आसी गलानी आम ए बाहर तो ये आम सब बसी गलुनी गाड़ी भितर आम बाहर धान देखे कुआड़े जाऊँ काम घर तो आज आम जाऊँ सिलू शाशु घर भद्रक तो चलतु जा देखा केमती कौन रोचे जर्नी आज कि आम खाइनु तो समस्ते कहले बाहर खाइबे बोली तो एबे आमे सालेपुर दिकोलाकर पाखे रखिलु गाड़ी खाइबु समस्ते तो चलतु जा तो ये आम आसु खाइबा लोक तो प्रबल गहरी देखा जाऊ बोलर नहीं कहते बोलर लोक प्रबल गहरी अच्छी आस कौन आम एंट्री करछु भीतर को चल जा कोठी बसवा ऑर्डर दिया है गलानी तो ये आम वेट कर केते बेला आसुची पूरी तरकारी समस्त तरकारी खाइबा केमती कौन लगुच तार टेस्ट
ସେଟା ଆମେ ବିଲିଂ କରୁଛୁ। ଯିବା ଏବେ କିଛି ମିଠା ନେବା ଘର ପାଇଁ। ଏସବୁ ରହିଛି ଫେମସ୍ ମିଠା। ଭାଇନା ସେ ଆପଣଙ୍କର ବିକଳାଙ୍କର ବିଷୟରେ କିଛି କୁହନ୍ତୁ। କୁହନ୍ତୁ ଭାଇନା, କ'ଣ କେତେ ବର୍ଷର ଦୋକାନ ଏଇଟା, ଆଉ କେମିତି କ'ଣ ରହିଛି, ଲୋକମାନଙ୍କର ପସନ୍ଦ କେମିତି ରହିଛି? ଦୋକାନଟା କେତେ ବର୍ଷ? 25 ବର୍ଷ ହେଇଗଲାଣି। ଆପଣଙ୍କର ଏଇଟା ମେନ୍ ବ୍ରାଞ୍ଚ, ମାନେ ଏଇଟା ମେନ୍, ଏଇଠୁ ଯାଇକି ଆପଣଙ୍କର ଭୁବନେଶ୍ୱର ହଉ କି ସେ ଯୋଉ କୋଉଠି ଆପଣଙ୍କର ରହିଛି ସବୁ ଯୋଉ ଏଇଠୁ ହେଲା ମାନେ ସବୁ ଯାଏ। ଆଚ୍ଛା, ତ ବିକଳାଙ୍କର ତ ଚାହିଦା ରହିଛି, କ୍ୱାଲିଟି ତ ତାର ହଉଛି କମ୍ପ୍ରମାଇଜ ନୁହେଁ, ଭଲ କ୍ୱାଲିଟି ରହିଛି। ହଁ, ଏଇଠି ସବୁ ଦେଖନ୍ତୁ ତାର ଭେରାଇଟି ହେଲା ମାନେ ସୁଇଟ୍ସ, ଏଇଠି ସବୁ ସ୍ନାକ୍ସ ସବୁ ରହିଛି ତାଙ୍କର ରହିଛି, ସବୁ ବିସ୍କେଟ୍। ভেরাইটি সুইটস ସବୁ ଅଛି। ଇଏ ନେଲ ନା କ'ଣ? କ'ଣ ନେଲେ? ଆମର କ'ଣ ପନିର ନେଲ ନା କ'ଣ ନେଲ? ପନିର ନେଲ? ଆମର ପନିର ନେଲ? ରହିବନି ପନିର? ପନିର ବାସି ହେଇଯିବ? ପନିର ବାସି ହେଇଯିବ? ଆସିନି? ଏଇଠି ଆମର କିଛି ସୁଇଟ୍ସ ନିଆଯାଉଛି ସେମାନଙ୍କ ଘର ପାଇଁ। ଯାଉଛୁ ଆଉ ଏଇଠୁ ଆମଙ୍କର ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲାଣି, କିଣାକିଣି ବି ସରିଗଲାଣି। ଏବେ ଆମେ ଯାଉଛୁ ଯାଉଛୁ ଏବେ ଆମେ ଭଦ୍ରକକୁ। ବହୁତ ଗରମ ଆଜି ହେଉଛି, ଏକ୍ସପ୍ରେସ୍ ଗୁଳୁଗୁଳି ରହିଛି, ଏବେ ଆମେ ଯାଉଛୁ। ଏଇଠି ଆମେ ଆସିଛୁ ପୁଅର ବିସ୍କେଟ୍ ନେବୁ ଆଉ ୱାଟର ବୋଟଲ ଯାଉଛୁ। आमे एबे सिल्लूंको शाशु घरे पहुँची गलुनी। आ पुओर भौणी माने पुओ को नेबा को धरिबा को चेष्टा करचंदी, बट से जाउनी ताको पाखकू। आउ एठी समस्ते रेस्ट करूचंती, जेहेतु एते जोरे गरम एते खरारे जर्नी थिला, तो समस्ते एठी रेस्ट करूचंती। आउ किछि समय भीतर होछि समस्ते खाइबे। तो चलंतु आगु कौन केमती रहुछि आपण देखंतु। हम खाऊचु आओ एट तो सब ता भौणी सब घेरिकी बसी। हाँ किए से किए ए बाबा आओ एट सब बसी नानी सब जाओ नानी एबे नानी बसती बो ये माँ माँ किसी कुह आमर ये ब्लॉग किसी कुह एमती आम आसचु कम
ଆଉ ଏଇଠି ସମସ୍ତେ ଖାଉଛନ୍ତି। ଆଜି ଆମେ ଆସିବା ଖୁସିରେ ଭାଇ ସବୁ ଏତେ ସବୁ ରୋଷେଇ କରିଦେଇଛନ୍ତି। ମଟନ, ଛତୁ ଆଉ ମାଛ, ଭେଣ୍ଡି, ଗୋଟା ଭେଣ୍ଡି ଭଜା, ଡାଲି ସବୁ ହେଇଛି। ଏଠି ସବୁ ଖାଉଛନ୍ତି। କେତେ ସୁନ୍ଦର ଗଛ ମାନେ ଫୁଲ ଫୁଟିଛି, ଗୋଲାପ। ମ୍ୟାଉ ମ୍ୟାଉ ହଉଛି ବିଲେଇ। ଏଠି ବିଲେଇ ମାଛ ଖାଇବ କି? नहीं। କେତେ ସୁନ୍ଦର ଫୁଲ ହେଇଛି ଏଠି। ଯାଉଛି। ଏଠି ମାନେ ଅଲରେଡି ଅଧା ଖାଇବାରୁ ମୁଁ ବ୍ଲଗ କରୁଛି, ମନେ ନଥିଲା। ତ ଏଠି ମାନେ ଖାଉଛୁ ସମସ୍ତେ। ମୁଁ ଖାଇସାରିଲିଣି, ବ୍ଲଗ ହଉଛି ଏଇନା। ମନେ ନାହିଁ। ହଁ ହଉ, ଚଳିବ ଆଉ। ଏଠି ସବୁ ଖାଉଛନ୍ତି। ଏଠି ନାନୀ, ଏଠି ସିଲୁ, ଆଉ ଏଠି ମୁଁ ଖାଉଛି। ଏଠି ମୁଁ ଖାଉଛି। ବହୁତ ଗରମ ହେଉଛି। ତ ଏବେ ମୁଁ ବାହାରୁଛି ମନ୍ଦିର, ତାଙ୍କ ଏଇ ଯୋଉ ଗାଁ ପାଖ ମନ୍ଦିର ଯିବା ପାଇଁ। ଏଠି ସମସ୍ତେ ଆସିଛୁ, ଆମେ ନାନୀ ଆଉ ମା ଏସବୁ ଏବେ ଆମେ ବାହାରିଲୁଣି। ଏଠି ବି ଝିଅ ବି ବାହାରିଛି। ଝିଅ କଣ ମୋ ଚାଲନ୍ତୁ ଯିବା। ଏପଟେ ଏ ଯୋଉ କଣ ଶିବ ମନ୍ଦିର ନା? ହଁ, ଏଟା ଶିବ ମନ୍ଦିର। ହଁ ଏଠି ଠାକୁରାଣୀ ଯୋଉ ଖରା ଖାଇ କୁହନ୍ତୁ, ହଁ। ସେ ମନ୍ଦିର ହେଇଛି। ଚାଲ ଧନ, ଚାଲ ଆଗକୁ ଚାଲ। ବାଇ କହିଦିଅ, ବାଇ କହିଦିଅ, ବାଇ କହିଦିଅ, ବାଇ କହିଦିଅ, ବାଇ ବାଇ ବାଇ। ହଁ ବାଇ। ଦେଖିକି ଦେଖିକି ଇଏ ନାଇଁ ନାଇଁ ନାଇଁ, ଚାଲ ଆଗକୁ ଚାଲ। ଭାଇ ଗୋଟେ ଜ୍ୱର। ଚାଲ ଧନ, ଚାଲ ଚାଲ। ହଁ ଚାଲ ଚାଲ। କୁହ ଧାନ କଣ କି? କୁଆଡେ ବୁଲୁଛୁ? ତ ଗାଁ ବୁଲୁଛୁ? ତ ଗାଁ ବୁଲୁଛୁ? ତାଙ୍କ ଜନ୍ମ ଥାନ ବାପର ଜନ୍ମ ହେଇଥିଲା ଏଇଠି। ମନ୍ଦିର ମୁଣ୍ଡିଆ ମାରିବା। ଏ ପୁଅଟା ଠାକୁରାଣୀ ମନ୍ଦିର। ଠାକୁରାଣୀ ଶିବ ମନ୍ଦିର ସିଏ ରହିଲା ଆଗର। ହଁ ଲୋ। ଓ କିଅ ତୁ ମୁଣ୍ଡିଆ ମାରିବୁ? ଆ ପଡିଯିବୁ। ମୁଣ୍ଡିଆ ମାରିବ। ଚାଲ ମୁଣ୍ଡିଆ ମାର ମୋ ସହିତ। ଦିଅ ହେଲା, କହିଦିଅ ମତେ ପାଠ ଦିଅ, ବୁଦ୍ଧି ଦିଅ ହେଲା। ଏଠି ଦେଖିଲୁ ଘୋଡା, ଘୋଡା କଣ ଆସିଦେଲୁ? ଏଠି ଆସି ଦେଖ। ଚାଲ ଚାଲ। ମୁଁ କାଖେଇକି ନେଇ ଯା। ଛୁଆ କାଖେଇକି ନେଇ ପାରିବନି, ତତେ ବାଟ ଭଲନି। ଯା ମା ପାଖକୁ ଗଲୁ, ମୁଁ ଚଳୁ। ଯା କାଖେଇକି ନେଇ ଚାଲେ ମା କତିକି। ଆଉ ତମେ ଧର, ଦିଅ ଯା ନାନୀ ପାଖକୁ ଯା। ଆଲୋ ସେ ମା ପାଖକୁ କାହିଁକି ତୁ ଯାଉନୁ? ଓହୋ ଏଇଟା ଏଇଠି ନା ଆଉ କୁଆଡେ ସିଆଡେ କୁଆଡେ ଯାଅ ବା? ସିଆଡେ ଭଲ କଣ? ଏଇଟା ମୁଁ ଭାବୁଛି ଆହୁରି ଦୂର ବୋଲି। ଓହୋ ଏଇଟା ନା? ଓହୋ ପାଖ ଏଇଠି ପାଖ ବାଟ, ମୁଁ ଭାବୁଛି ଆହୁରି ଦୂର ବୋଲି।
ଓହୋ ଏଇ ଗଳିରେ ଆଚ୍ଛା ଆଚ୍ଛା ଗୋଟେ ଆମର ଏଠି ଗୋଟେ ଯାହା ସିଏ ଯାହା ଋଷିର ପୁତୁରା ବୋଉ ଯିଏ ଯାଇଥିଲା ସିଏ ଓହୋ ଆମର ଆମ ଘର ପାଖେ ଥିଲା ହୁଁ ସେଠି ଜାଗା ସିଏ କବି ଥିଲା ସେଠିକି ପଳେଇଲା ଓହୋ ବାଏ ହଁ ବାଏ ଧନ ଏଠିକି ଆସ ଏଠିକି ଆ ମହାଦେବକୁ ଯିବା ଆ ଆସ ଏଇଟା ହଉଛି ତାଙ୍କ ଗାଁ ଶିବ ମନ୍ଦିର ପହଡ଼ ପଡ଼ିଯାଇଛି କି ନା ଠାକୁର ଏଇଟା ହଉଛି ଆମ ସିଲୁଙ୍କ ଶାଶୁ ଘରର ଗାଁ ଶିବ ମନ୍ଦିର ଦେଖନ୍ତୁ ଘଣ୍ଟି ବଜିଆନି ଧନା ଏଇଠି ଧରିଲ ଯିବା ମୁଣ୍ଡିଆ ମାରିଦେଇକି ପଳେଇବା ହଁ ମୁଣ୍ଡିଆ ମାରିଦେଲୁ ଏଇ ଆବା ଏଇଠି ଆବା ମୁଣ୍ଡିଆ ମାରିଦେ ଆବାକୁ ମୁଣ୍ଡିଆ ମାରିଦେ ଚାଲ ମୁଣ୍ଡିଆ ମାରିଦେ ଏଇଠି ନା ସେ ଆଉ ଯିବ ଚାଲ ତ ଭୋକ ନାହିଁ ନା ନିଦ ଲାଗିଲାଣି ହଁ ବା ତାକୁ ବହୁତ ଗରମ ଆଈ କହୁଛି ମାକୁ ଡାକିଦେ ମାକୁ ଡାକେ ମା ଆସୁଛ ଯିବା କହିଦେ କହ ନା ଲୋ ତୋର ଗୋଟେ ପ୍ରକାର ତା ଗୋଟେ କଲର ଅଲଗା ସେମ୍ ଡିଜାଇନ ଯିଏ ଯାଉଛନ୍ତି ତ ଏବେ ଆମେ ବାହାରୁଛୁ ଯାଉଛି ପୁରିଆ ଚାଲ ତୁ କେବେ ଯିବୁ ଆସ କେବେ ହେଲେ ଆସ ଦଶହରା ଆସ ଭାଇ ଟିକେ ସବୁ ଆସ ଦଶହରାକୁ ଦେହ ଭଲ ହେଇଯାଇଥିବ ନା ଜର ତ ତମେ ଜର ଯାକ ଖାଇଯାଉଛି ଜର ପଛେ ପଛେ ତାପରେ କାଶ ଅବସ୍ଥା ଭାରି ଢିଲା ହେଲା ଜର ହେଇସାରିଲା ପରେ କାଶ ତ ଏବେ ସବୁ ଆମେ ଯାଉଛୁ ଧନ ସମସ୍ତଙ୍କୁ ବାଏ କହିଦେଲୁ ବାଏ କହିଦିଅ ଏବେ ଆମେ ଯାଉଛୁ ଗାଡି ଷ୍ଟାର୍ଟ ହେଲାଣି